ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏହି ସୁଧା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ କେମିତି ହୋଇଥାଏ, ସେମାନଙ୍କର ବ୍ୟବହାର ଅନ୍ୟମାନଙ୍କ ପ୍ରତି କେମିତି ରହିଥାଏ, କ୍ୟାରିୟର ଓ ବୈବାହିକ ଜୀବନରେ ମଧ୍ୟ ଏମାନଙ୍କର କେମିତି ରହିଥାଏ। ତେବେ ଚାଲନ୍ତୁ ଜାଣିବା। ମେଷ ରାଶି ହେଉଛି ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି। ତାର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ଏହା ଏକ ଅଗ୍ନି ତତ୍ତ୍ୱ ରାଶି। ମେଷ ରାଶି ଚର ରାଶି ମଧ୍ୟ। ଚର ଅର୍ଥ ଚଳିତ। ଯେହେତୁ ଏହା ଅଗ୍ନି ତତ୍ତ୍ୱ ବିଶିଷ୍ଟ ରାଶି, ମେଷ ରାଶିର ଲୋକମାନଙ୍କର ସ୍ୱଭାବ ସବୁବେଳେ ଉତ୍ସାହ ଓ ସାହସରେ ପରିପୂର୍ଣ୍ଣ ହୋଇ ରହିଥାଏ। ଏମାନେ ଯଦି ମନରେ କିଛି କାମ କରିବାକୁ ଭାବି ନିଅନ୍ତି, ତାକୁ କରିକି ହିଁ ରହିଥାନ୍ତି। ଏମାନେ ନିଜ ପସନ୍ଦରେ ଚଳିବା ପାଇଁ ପସନ୍ଦ କରନ୍ତି। ମେଷ ରାଶିର ଲୋକମାନେ ସବୁବେଳେ ଆଗଧାଡ଼ିରେ ଚାଲିବା ପାଇଁ ପସନ୍ଦ କରନ୍ତି। ଏମାନେ ଘରେ ବା ବାହାରେ ଲିଡ୍ କରିବାକୁ ପସନ୍ଦ କରିଥାନ୍ତି ଆଉ ଏମାନଙ୍କ କଥା ବହୁତ ଜାଗାରେ ରୁହେ ମଧ୍ୟ। କହିବାକୁ ଗଲେ ଏମାନେ ଗୋଟେ ଗୋଟେ ଜନ୍ମଗତ ନେତା। କୌଣସି ପଦପଦବୀରେ ନଥିଲେ ମଧ୍ୟ ଲୋକେ ଏମାନଙ୍କୁ ମାନନ୍ତି। ଏମାନେ ଏତେ ସହଜରେ କାହା ଅଧୀନରେ ରହିପାରନ୍ତି ନାହିଁ। ନିଜର ପରିଚୟ ନିଜେ ସୃଷ୍ଟି କରନ୍ତି। ବହୁତ କଷ୍ଟ ସହିଷ୍ଣୁ ଏମାନେ ହୋଇଥାନ୍ତି। ମେଷରାଶିର ଲୋକମାନେ ଟିକେ ରାଗି ସ୍ୱଭାବର ହୋଇଥାନ୍ତି। ମେଷରାଶି ଉଗ୍ର ରାଶି ଅଟେ। ଏମାନେ ଯେତେ ଶୀଘ୍ର ରାଗିଯାଆନ୍ତି, ସେତେ ଶୀଘ୍ର ମଧ୍ୟ ଶାନ୍ତ ହୋଇଯାଆନ୍ତି। ହଁ, ଏମାନଙ୍କର ଗୋଟେ ଖରାପ ଅଭ୍ୟାସ, ଏମାନେ ଯାହା ବି କୁହନ୍ତି ମୁହଁରେ କୁହନ୍ତି। ସାମ୍ନାବାଲା କ'ଣ ଭାବିବ, ଏମାନେ ଭାବିପାରନ୍ତି ନାହିଁ। ମନରୁ ଏମାନେ ସରଳ ହୋଇଥାନ୍ତି। ମେଷରାଶିର ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କର ନିଜର କର୍ମ ଉପରେ ବହୁତ ଆତ୍ମବିଶ୍ୱାସ ରଖିଥାନ୍ତି। ଧୈର୍ଯ୍ୟର ସହିତ ଏମାନେ ନିଜର କର୍ମକୁ ଶେଷ କରନ୍ତି। ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଏମାନେ ନିଜର ଆତ୍ମବିଶ୍ୱାସ ଓ ବୁଦ୍ଧି ଏବଂ ଦୃଢ଼ ମାନସିକତା ପାଇଁ ସମସ୍ୟାଟିକୁ ପାର ହୋଇଯାଆନ୍ତି। ଏମାନଙ୍କ ମନରେ ସବୁବେଳେ ଗୋଟେ କଥା ଥାଏ, ମୁଁ କରିପାରିବି, ମୋ ଦ୍ୱାରା ଏ କାମ ସମ୍ଭବ। ଏହି ଭାବନା ମନରେ ସବୁବେଳେ ଥାଏ। ମେଷରାଶିର ଲୋକମାନେ ସରଳ ଓ ନିର୍ମଳ ହୃଦୟର ଲୋକ ହୋଇଥାନ୍ତି। ଯଦି ଏମାନେ ତାଙ୍କର ରାଗ ଓ ଉତ୍ତେଜନାକୁ ନିଜର ନିୟନ୍ତ୍ରଣରେ ରଖିପାରନ୍ତି, ତେବେ ଜୀବନରେ ବହୁତ ଉନ୍ନତି କରିପାରିବେ। ଏମାନେ ସବୁ କ୍ଷେତ୍ରରେ ଆପେ ଆପେ ସମ୍ମାନ ପାଇଥାନ୍ତି। ବହୁତ ଷ୍ଟ୍ରେଟ୍ କଥାବାର୍ତ୍ତା କରିବା ପାଇଁ ଏମାନେ ପସନ୍ଦ କରନ୍ତି। ଅନ୍ୟମାନଙ୍କ ପ୍ରତି ଏମାନେ ସବୁବେଳେ ଡେଡିକେଟେଡ୍ ଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ ପ୍ରାୟତଃ ବ୍ୟବସାୟ ନହେଲେ ନିଜ ପସନ୍ଦର ଚାକିରି କରିବା ପାଇଁ ଆଗ୍ରହୀ ଥାନ୍ତି, କାରଣ ଏମାନଙ୍କୁ କାହାର ଅଣ୍ଡରରେ ରହିବାକୁ ପସନ୍ଦ ନୁହେଁ। ବୈବାହିକ ଜୀବନରେ ଏମାନେ ବହୁତ ହିଁ ଖୁସିରେ ରୁହନ୍ତି। ଏମାନଙ୍କୁ ସବୁବେଳେ ନିଜ ପସନ୍ଦର ଜୀବନସାଥୀ ମିଳିଥାଏ। ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ। ଭଗବାନ ଶିବଙ୍କୁ ଆପଣ ଆପଣଙ୍କର ଆରାଧ୍ୟ ବୋଲି ମାନିପାରନ୍ତି। ରହୁଛି, ଜୟ ଜଗନ୍ନାଥ।